ଶ୍ରବଣ କୁମାର ଶୁଭେଚ୍ଛାସେବୀ ସଂଗଠନ ଓ ବାଲେଶ୍ୱର ରୋଟାରୀ କ୍ଲବ ମିଳିତ ଆନୁକୂଲ୍ୟରେ ଖଇରା ବ୍ଲକର ନହଙ୍ଗ ପ୍ରାଥମିକ ବିଦ୍ୟାଳୟ ପରିସରରେ ମାଗଣା ମୋତିଆବିନ୍ଦୁ ଚିହ୍ନଟ ଏବଂ ଅସ୍ତ୍ରଶସ୍ତ୍ର ପ୍ରଚାର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 30ରୁ ଉର୍ଦ୍ଧ୍ୱ ରୋଗୀଙ୍କର ମାଗଣା ଚିକିତ୍ସା କରାଯାଇଥିଲା। ଏହି ଶିବିରକୁ ବିକଳ ବିହାରୀ ପଣ୍ଡା, ଗଙ୍ଗାଧର ସାହୁ, ମନୋଜ ବେହେରା, ଦେବେନ୍ଦ୍ର କୁମାର ଧଳ ଓ ବିଶ୍ୱଦୀପ ପଣ୍ଡା ଓ ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସହଯୋଗ କରିଥିଲେ।